ସୁରଭି 2024ର ବିଜ୍ଞାନ କୁଇଜ୍ କାର୍ଯ୍ୟକ୍ରମ ପାଇଁ 20ଟି ସମ୍ଭାବ୍ୟ ବିଜ୍ଞାନ କୁଇଜ୍ ଓ ତା'ର ଉତ୍ତର ଛାତ୍ରଛାତ୍ରୀଙ୍କ ପାଇଁ। ଚ୍ୟାନେଲଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ମଣିଷ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ତ ଉତ୍ତର ହେଉଛି ଯକୃତ। 2 ନମ୍ବର ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ରିକେଟ୍ସ ରୋଗ ହୋଇଥାଏ? ତ ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଡି। ତୃତୀୟ ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ? ତ ସଠିକ୍ ଉତ୍ତର ହେଉଛି ଶତକଡ଼ା 21 ଭାଗ। 4 ନମ୍ବର ପ୍ରଶ୍ନ, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ତ ଉତ୍ତର ହେଉଛି 37 ଡିଗ୍ରୀ ସେଲସିୟସ୍ ବା 98.6 ଡିଗ୍ରୀ ଫାରେନହାଇଟ୍। 5 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତିକୁ କ'ଣ କୁହାଯାଏ? ଉତ୍ତର ହେଉଛି ମହାକର୍ଷଣ ଶକ୍ତି। 6 ନମ୍ବର ପ୍ରଶ୍ନ, ସୌରପୃଷ୍ଠର ତାପମାତ୍ରା କେତେ? ସଠିକ୍ ଉତ୍ତର ହେଉଛି 6000 ଡିଗ୍ରୀ ସେଲସିୟସ୍। 7 ନମ୍ବର ପ୍ରଶ୍ନ, ମ୍ୟାଲେରିଆ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ତ ଉତ୍ତର ହେଉଛି ଆଦି ପ୍ରାଣୀ। 8 ନମ୍ବର ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଉତ୍ତର ହେଉଛି ଶୁକ୍ର ଗ୍ରହ। 9 ନମ୍ବର ପ୍ରଶ୍ନ, ମାଂସପେଶୀ ତିଆରିରେ କେଉଁ ପୋଷକ ଦରକାର? ତ ଉତ୍ତର ହେଉଛି ପ୍ରୋଟିନ୍। 10 ନମ୍ବର ପ୍ରଶ୍ନ, ସବୁଠାରୁ ହାଲୁକା ଧାତୁର ନାମ କ'ଣ? ତ ଉତ୍ତର ହେଉଛି ଲିଥିୟମ୍। 11 ନମ୍ବର ପ୍ରଶ୍ନ, ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? ତ ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସ୍। 12 ନମ୍ବର ପ୍ରଶ୍ନ, କେଉଁ ଧାତୁ ସାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ? ତ ସଠିକ୍ ଉତ୍ତର ହେଉଛି ଲୌହ। 13 ନମ୍ବର ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ? ତ ଉତ୍ତର ହେଉଛି ଭିଟାମିନ୍ ଡି ଅଭାବରେ। 14 ନମ୍ବର ପ୍ରଶ୍ନ, ଅକାଣ୍ଡିଆ ଚାଉଳରେ କେଉଁ ଭିଟାମିନ୍ ଥାଏ? ଉତ୍ତର ହେଉଛି ଭିଟାମିନ୍ ବି। 15 ନମ୍ବର ପ୍ରଶ୍ନ, ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? ତ ଉତ୍ତର ହେଉଛି ମାରାସ୍ମସ୍। 16 ନମ୍ବର ପ୍ରଶ୍ନ, କେଉଁଟି ହେଉଛି ତରଳ ଅଧାତୁ? ତ ଉତ୍ତର ହେଉଛି ବ୍ରୋମିନ୍। 17 ନମ୍ବର ପ୍ରଶ୍ନ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ବଳକା ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ? ତ ସଠିକ୍ ଉତ୍ତର ହେଉଛି ଉଚ୍ଛେଦନ। 18 ନମ୍ବର ପ୍ରଶ୍ନ, ଥର୍ମୋମିଟରରେ କେଉଁ ତରଳ ଧାତୁକୁ ବ୍ୟବହାର କରାଯାଏ? ଉତ୍ତର ହେଉଛି ପାରଦ। 19 ନମ୍ବର ପ୍ରଶ୍ନ, କାହାକୁ ତରଳ ସୁନା କୁହାଯାଏ? ତ ସଠିକ୍ ଉତ୍ତର ହେଉଛି ପେଟ୍ରୋଲିୟମ୍। କେଉଁ ମାଟିରେ କପା ଚାଷ ଭଲ ହୁଏ? ତ ଉତ୍ତର ହେଉଛି କୃଷ୍ଣ କାର୍ପାସ ମୃତ୍ତିକା। ଧନ୍ୟବାଦ।